ମୋ ଅତୀତ, ତୁ ମୋ ବର୍ତ୍ତମାନ, ତୁ ମୋ ଭବିଷ୍ୟତ, ଆମ ପ୍ରେମ ଅଟେ ଚିରନ୍ତନ ବୋଲି ଜାଣୁ ଏ ସାରା ଜଗତ। ସମୟ ଯେତେ ବି ଖରାପ ଆସୁ, ହେଲେ ତୋ ପାଇଁ ମୋ ଭଲ ପାଇବା କେବେ ବି ବଦଳିବ ନାହିଁ। ପ୍ରେମର ସ୍ୱାଦ ଚାଖିଥିବା ମଣିଷ କେବେ ହେଲେ ନିଜ ପ୍ରିୟ ଲୋକଠାରୁ ଦୂରେଇ ରହିପାରିବ ନାହିଁ, କାରଣ ସେ ତାକୁ ମନ ଦେଇ ପ୍ରାଣ ଦେଇ ଭଲ ପାଏ। ଦୁନିଆର ସବୁ ଚେହେରାଠାରୁ ତା ଚେହେରା ତାକୁ ଭଲ ଲାଗେ। ପ୍ରେମକୁ ନେଇ ଅନେକ କଥା ଶୁଣିଛେ, ହେଲେ ଏ ପ୍ରେମ ଟିକେ ନିଆରା, ଟିକେ ଭିନ୍ନ। ପାକିସ୍ତାନର 37 ବର୍ଷର ଜଣେ ଯୁବକ ନିଜ ପିଲାବେଳର ପ୍ରେମକୁ ପାଇବା ପାଇଁ 70 ବର୍ଷ ବୟସ୍କା ମହିଳାଙ୍କୁ ବିବାହ କରିଛନ୍ତି। ଉଭୟ ପରସ୍ପରକୁ ବହୁଦିନ ହେବ ପ୍ରେମ କରୁଥିଲେ, କିନ୍ତୁ ବୟସର ଦୂରତା ପାଇଁ ଘରେ ରାଜି ହୋଇନଥିଲେ। ସେଥିପାଇଁ ପୁରୁଷ ଜଣକ ଅନ୍ୟ ଜଣକୁ ବିବାହ କରିଥିଲେ। ତାଙ୍କର 6ଟି ପିଲା ଅଛନ୍ତି, କିନ୍ତୁ ଏବେ ପିଲାଦିନର ପ୍ରେମକୁ ପୁଣି ଥରେ ବିବାହ କରିଛନ୍ତି। ବିବାହର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ମହିଳା ଜଣକ କେବେ ଚିନ୍ତା କରିନଥିଲେ ସେ 70 ବର୍ଷ ବୟସରେ ତାଙ୍କ ପ୍ରକୃତ ପ୍ରେମକୁ ପାଇବେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।